ଏ ଯେଉଁ କଳା ପାହାଡ଼ିଆ ମାନସିକତା ଆଉ ଏଇ ଯେଉଁ ଜିଦ୍ ଖୋର ସରକାରର ଗୋଟେ ମାନସିକତା ରହିଛି, ସେଇ ମାନସିକତାର ଅଞ୍ଜାମ ଆମେ ଦେଖିଛୁ କି ଆଜି ଖଣ୍ଡିତ ସିଂହ ବାହାରିଛନ୍ତି। ଯେତେବେଳେ ଜେସିବି ଚଢ଼ିଥିବ ସିଂହଙ୍କ ଉପରେ, ବେଦନା ହେଇଥିବ ଭାରତ ବର୍ଷର ବିରାଟ ଇତିହାସକୁ, ବେଦନା ହେଇଥିବ ଓଡ଼ିଶାର ସ୍ୱାଭିମାନକୁ। ଦେଖନ୍ତୁ ଏହି ଖଣ୍ଡିତ ସିଂହର ଚିତ୍ରକୁ। ଏଏସ୍ଆଇର ଆକଳନ, ଏହା ଗଙ୍ଗବଂଶ ସମୟର କୀର୍ତ୍ତିରାଜି। ପାଖାପାଖି ଦ୍ୱାଦଶ ଶତାବ୍ଦୀର ଓଡ଼ିଆ ଐତିହ୍ୟ, ସଂସ୍କୃତି, କଳା ଓ ବିଜ୍ଞାନର ପ୍ରତିନିଧି। ରାଜ୍ୟ ସରକାର କରୁଛନ୍ତି ଐତିହ୍ୟ କରିଡର, ଚାରୋଟି ଟଏଲେଟ୍ ନାଁରେ 30 ଫୁଟ ଗଭୀର ଫାଉଣ୍ଡେସନ ସହ ବହୁତଳ ପ୍ରାସାଦର ସ୍ଥାୟୀ ଓ ଦୃଢ଼ ନିର୍ମାଣ। ଅନଭିଜ୍ଞ ଟାଟା ଓ ଓବିସିସି ଲଗାଇଛନ୍ତି ବୁଲ୍ଡୋଜର, ଏକ୍ସାଭେଟର, ଜେସିବି। ଐତିହ୍ୟ ସିଂହ ମୂର୍ତ୍ତି, ହଜାର ହଜାର ବର୍ଷର ସିଂହ ମୂର୍ତ୍ତି, ଆମର ଉତ୍ତର ପିଢ଼ି ଏହାକୁ ଦେଖିବାରୁ ବଞ୍ଚିତ ନିଶ୍ଚିତ ଭାବରେ ହେବେ। ଭାଙ୍ଗି ଯାଇଥିବା ସିଂହର ଅଂଶ ଅଳିଆ ଗଦାକୁ ଫୋପାଡ଼ି ଦିଆଯାଇଛି ନା ଅମୂଲମୂଲ, ଶତାବ୍ଦୀ ଶତାବ୍ଦୀ ପୁରୁଣା ଏହି ସଂସ୍କୃତିର ଚିହ୍ନକୁ ଦଲାଲମାନେ କରିଛନ୍ତି ସଉଦା। ଯେଉଁ ମାଟି ଖୋଳା ହେଇଛି ସେ ମାଟିକୁ ଡିସ୍ପୋଜ୍ କରିଦିଆଯାଇଛି, ସେ ମାଟିକୁ ବିକା ହେଇଯାଇଛି। ସେ ମାଟି ନୁହଁ ସେ ସ୍ୱର୍ଣ୍ଣ, ସେ ମାଟି ନୁହଁ ସେ ଇତିହାସ। ସେ ମାଟିକୁ ଛାଣିବାର ଥିଲା, ସେ ମାଟି ଭିତରେ ଅନ୍ୟ କେତେ ଅବଶେଷ ରହିଛି ସେ ମାଟିକୁ ଦେଖିବାର ଥିଲା। ବିରୋଧୀ ତ ବିରୋଧୀ, ଓଡ଼ିଶା ସଂସ୍କୃତିର ଗବେଷକମାନେ ବି ବିରୋଧୀଙ୍କ ସହ ସ୍ୱର ମିଶାଇ ସରକାରକୁ କାଠଗଡ଼ାରେ ଠିଆ କରିଛନ୍ତି। ଯଦି ଗୋଟେ ଥିଲେ ଆଉ ଗୋଟେ ବି ଥିବ, ଯଦି ସିଂହ ଅଛି ଆଉ ଅବଶେଷ ବି ଅଛି, ଆଇଦର ଅଛି ନହେଲେ ଅଲରେଡି ଫୋପଡ଼ା ହେଇଯାଇଛି। ପୁରାଣକୁ ଏବଂ ସ୍କନ୍ଦ ପୁରାଣକୁ ମାନିଲେ ତାହେଲେ ସ୍କନ୍ଦ ପୁରାଣରେ ଏଇଟା ବି ଲେଖା ହେଇଛି, ଏଇଟା ସତ୍ୟ ଯୁଗର ସହର, ଇଏ ଏବେର ସହର। 100 ମିଟରର ନିଷିଦ୍ଧାଞ୍ଚଳ ହେଉ କି 200 ମିଟରର ନିୟନ୍ତ୍ରିତ ଅଞ୍ଚଳ, ଏଠାରେ ଏଏସ୍ଆଇର ବିନା ଅନୁମତିରେ ହୋଇପାରିବ ନାହିଁ ନିର୍ମାଣ କାମ। ୟେ ଯୋ ଲାଇନ୍ ମିଳା ହେ ୟେ ଡେଫିନେଟଲି ଗଙ୍ଗା ପିରିୟଡ୍ କା ହୋ ସକ୍ତା ହେ, ଅଭି ମେରେକୋ ଔର ଇନଭେଷ୍ଟିଗେସନ କରନା ହେ, ମେରେକୋ ଦେଖନା ପଡ଼େଗା। ମାତ୍ର ରାଜ୍ୟ ସରକାର ନିୟମ ନ ମାନି କାମ କରିବାକୁ କଳା ପାହାଡ଼ିଆ ଅହଙ୍କାର ଆଖ୍ୟା ଦେଉଛନ୍ତି ବିରୋଧୀ। ସେ ମାଟି ତଳେ କେତେ ଯେ ଆମର କୀର୍ତ୍ତିରାଜ ଦବିକି ଅଛି ତାହା ନ କହିଲେ ସରିବ ନାହିଁ। ଅନନ୍ତ କଥା ତାହା ମାଟି ତଳେ ଦବିକି ଅଛି, ଆଉ ଆଜି ବହୁତ ଆବଶ୍ୟକ କି ଆମେ ଏ ବିଷୟରେ ଚିନ୍ତିତ ହେବା, ଏ ବିଷୟରେ ଚର୍ଚ୍ଚା କରିବା। ସାରା ରାଜ୍ୟରେ ଜନମତ ତିଆରି କରିବା ସହ ସୁପ୍ରିମକୋର୍ଟକୁ ଯାଇଛି ଶ୍ରୀମନ୍ଦିର ସୁରକ୍ଷା ଅଭିଯାନ। ଏ ସରକାର ତା ପ୍ରତି କୌଣସି ଧ୍ୟାନ ଧାରଣା ନାହିଁ, କେବଳ ଭଙ୍ଗାରୁଜା କରି, ଧ୍ୱଂସ କରି, ନଷ୍ଟ ଭ୍ରଷ୍ଟ କରି ପୁରୁଣା ଐତିହ୍ୟକୁ, ଆଉ ବିଦେଶୀ ଗଛ ଲଗାଇ ପ୍ଲାଷ୍ଟିକ ଫୁଲକୁଣ୍ଡରେ, ସିମେଣ୍ଟ ଫୁଲକୁଣ୍ଡରେ ତାକୁ ହିଁ ସୌନ୍ଦର୍ଯ୍ୟକରଣ ଭାବୁଛି। ମାତ୍ର ବିଜେଡି ବିଧାୟକ ଅଶ୍ୱିନ ପାତ୍ର କହିଛନ୍ତି ବିରୋଧୀ ଯେତେ ଚିତ୍କାର କଲେ ବି କିଛି ହେବନି। ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସେ ଯାହା କହିବେ ସେ ବେଦରକାର ନୁହେଁ। ବିଜେପି କହିଛି ଅଶ୍ୱିନୀଙ୍କ ସ୍ୱରରେ ଅହଙ୍କାର ଓ ଆତ୍ମଗର୍ବ ହିଁ ପ୍ରତିଫଳିତ ହୋଇଛି। ସମ୍ବିତ ପାତ୍ର ମହାମାନବ ନୁହନ୍ତି, ସିଏ ଯାହା କହିଲେ ବେଦରକାର ତାହା ନୁହନ୍ତି। ଏଇସବୁ ମାନେ ଗୋଟେ ଛୁଆଳିଆ କଥାବାର୍ତ୍ତା, ଏସବୁ ଭାଣ୍ଡାମୀ କଥାବାର୍ତ୍ତା, ଏହାର କିଛି ମୂଲ୍ୟ ନାହିଁ। ଏ କଥାରେ ସରକାରଙ୍କ ତାର ଠିକ ଭାବରେ କାର୍ଯ୍ୟ କରୁଛନ୍ତି, ଯଦି ଚ୍ୟାଲେଞ୍ଜ ହୁଏ ତ ଆଇନ ଆଇନ ବାଟରେ ଆଇନରେ କହିବେ ଯେ କଥା ସେ କହୁଛନ୍ତି। ଏଟା ହେଉଛି କ'ଣ ମାନେ ଅହଙ୍କାରର ଭାଷା, ଆତ୍ମଗର୍ବର ଭାଷା ଏବଂ ତାଙ୍କର ଦୁର୍ଦୃଷ୍ଟି ନାହିଁ। କଳା ପାହାଡ଼ିଆ ଓ ଅହଙ୍କାର ଏବେ ରାଜନୈତିକ ସ୍ତରରେ ନୁହେଁ, ସାରା ଓଡ଼ିଶାରେ ହେଉଛି ବିତର୍କିତ। କଳା ପାହାଡ଼ିଆମାନେ ଜଗନ୍ନାଥ ବିରୋଧୀ ଓ ଅହଙ୍କାରର ମହାପ୍ରଭୁଙ୍କ ଦରବାରରେ ନାହିଁ ଆଦୌ ସ୍ଥାନ। ରାଜ୍ୟ ସରକାର ଐତିହ୍ୟକୁ ସୁରକ୍ଷିତ କରୁଛନ୍ତି ନା କବର ଦେଉଛନ୍ତି? କୋର୍ଟ କଚେରୀରୁ ଆସ୍ଥା ଓ ବିଶ୍ୱାସ ପର୍ଯ୍ୟନ୍ତ ବିବାଦର କେଉଁଠି ଅନ୍ତ ହେବ ତାକୁ ହିଁ ଅପେକ୍ଷା। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପୁରୀରୁ କ୍ୟାମେରାମ୍ୟାନ୍ ସନାତନଙ୍କ ସହ ଆଲୋକ ଆଶୁତୋଷଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।